ସବୁବେଳେ ଖାଲି ମୋବାଇଲରେ ଲାଗିଲୁ। ପରୀକ୍ଷାରେ ତ ଭଲ ନମ୍ବର ରଖିଲୁନୁ, ମହକ ତୋଠୁ ଭଲ ନମ୍ବର ରଖୁଛି। ମୋବାଇଲ ଫୋବାଇଲ ବନ୍ଦ କରେ, ପାଠ ପଢିବା ଆରମ୍ଭ କର। ଏତେ ସବୁ ଦରକାର ଆହୁରି ଖେଳ ଲାଗିଛି। ତମ ସାର୍ ଆସିଲେଣି, ଯାଉନୁ ବହିପତ୍ର ନେଇ ଆଣୁ, ସଫା ପକେଇବୁ। ସକାଳୁ ଖେଳ ଲାଗିଛି। Habit is something that a person has been doing for a long time every day. ଅଭ୍ୟାସ ହେଉଛି ଏଭଳି ଗୋଟେ ଜିନିଷ, ଯଦି ତମେ ଅଭ୍ୟାସରେ ପଡ଼ିଯିବ, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ବଳବତ୍ତର ହେଇକି ରହିବ। ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି କ'ଣ? ଅଭ୍ୟାସ ବଳେ ଶିଶୁ ଯଥା, କହଇ କ୍ରମେ କହି କଥା, ଥରକୁ ଥର ବଳି ତଳେ ଚାଲଇ ଅଭ୍ୟାସ। ଛୋଟ ପିଲାଟା ଯେତେବେଳେ ଛୋଟ ହେଇଥିବ, ଧୀରେ ଧୀରେ କଥା କହିପାରୁନଥିବ। ବାବା, ଦାଦା, କକା, ନନା ଡାକିଲା ବେଳକୁ ସେ ଧୀରେ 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 ଆ ବା କା ହେଇକି ଡାକିବ। ତାପରେ ପରେ ଧୀରେ ଧୀରେ ହାବୁଡ଼ିବ, ତାପରେ ଚାଲିବ। ଏସବୁ ବିଭିନ୍ନ ପ୍ରକାର ଗୋଟେ ପରେ ଗୋଟେ ପ୍ରକ୍ରିୟା ଅଛି, ଏ ଅଭ୍ୟାସ ବଳରେ ହିଁ ହଉଛି। ଠିକ୍ ସେ। ବୁଝିଲେ ସାର୍, ଏ ମୋବାଇଲରେ କ୍ଲାସ୍ ହେବାଠୁ ଆରମ୍ଭ କରି ପିଲାମାନେ ଆଉ କିଛି ପାଠ ପଢୁନାହାନ୍ତି। ଦିନ ରାତି ଖାଲି ମୋବାଇଲ, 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 ଜମାରୁ ପାଠ ପଢୁନାହାନ୍ତି। ଆରେ ମୋହନ ବାବୁ, ଆଜିକାଲି ମୋବାଇଲର ଆବଶ୍ୟକତା ରହିଛି ସତ। ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ, ଆମେ ସେ ମୋବାଇଲ ଲ୍ୟାପଟପ୍ ମାଧ୍ୟମରେ ଆମେ ଅନଲାଇନରେ ପାଠ ପଢ଼ିପାରିବା, ଶିକ୍ଷଣ ଜିନିଷ ଜାଣିପାରିବା। ଆମର ନିଜର ପାଠ୍ୟ କୌଶଳ ଛଡ଼ା ସହ ଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ମୋବାଇଲ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଆମେ ପିଲାମାନଙ୍କୁ ତାଗିଦ କରିବା। ଯଦି କୌଣସି ଖରାପ ବ୍ୟବହାର କରନ୍ତି ମୋବାଇଲକୁ, ମୋବାଇଲରେ ପାଠ ନ ପଢ଼ି ଅଯଥା ଗେମ୍ ଖେଳନ୍ତି, ତାହେଲେ ଆମେ ସେଠି ପିଲାମାନଙ୍କୁ ତାଗିଦ କରିପାରିବା। କିଛି ଗେମ୍ ମଧ୍ୟ ଅଛି, ଆବଶ୍ୟକ ଗେମ୍ ଅଛି, ଲୁଡୋ, ଏ ଟାଇପ୍ର ଗେମ୍ ଆମେ ଖେଳିପାରିବା। ଆଉ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟି ବଢ଼ିବା। ଆଜ୍ଞା। ହେଲେ ପିଲେ, ବର୍ତ୍ତମାନ ଆମେ କ'ଣ କରିବା? ବୁଝିବା। ବୁଝିଲୁ, କାଲି ସାର୍ କହିବାର ମୁଁ ଶୁଣିଥିଲି। ସେ କହୁଥିଲେ ମହକକୁ ତୁ ମୋବାଇଲ ଦେଖି ଅନଲାଇନରେ କ୍ଲାସ୍ ପାଠ ଦେବା ପାଇଁ। ଜମା ସେମିତି କରିବୁନୁ। ଦେଖୁଛୁ ନା ନାଇଁ, ମହକ ସବୁବେଳେ ତୋଠୁ ଅଧିକା ନମ୍ବର ଆଣୁଛି। ଏଥର ଯଦି ମହକଠୁ ଅଧିକା ନମ୍ବର ଆଣିବୁ, ତାକୁ ଦିଟା ଜିନିଷ ଆଣିବୁ, ଗୋଟେ ନୂଆ ମୋବାଇଲ, ଗୋଟେ ଲ୍ୟାପଟପ୍। ବୁଝିଲା? ମହକକୁ ଜମା ମୋବାଇଲ ଦେବୁନୁ। ମାମୁନି, ଏଥର ବି ମହକ ତମଠୁ ଟିକେ ଅଧିକ ନମ୍ବର ରଖିଛି, ନାଇଁ କି? କିନ୍ତୁ ତମର ବି କିଛି ଖରାପ ହେଇନି। ଆଁ, ମନ ଦୁଃଖ କରିବନି। କ'ଣ କହୁଛ ମହକ? ଭଲ ପାଠ ପଢ, ଆଁ। କଣ କହିଲେ ସାର୍? ମାମୁନି ଏଥର ବି ମହକଠୁ କମ୍ ନମ୍ବର ଆଣିଛି? ଆଜ୍ଞା, କିଛି ଖରାପ ହେଇନି, ମାମୁନି ବି ଭଲ ହେଇଛି। ପ୍ରତିଥର ତ ସେ କମ୍ ନମ୍ବର ଆଣେ ମହକଠୁ। ଆଜ୍ଞା, ପିଲାମାନଙ୍କ ଭିତରେ ଗୋଟେ ବୁଦ୍ଧାଙ୍କ ଥାଏ, ଯାହାକୁ ଆମେ ମେଧା ଶକ୍ତି କହୁଛୁ। ମାମୁନି ଅପେକ୍ଷା ମହକର ଟିକେ ବୁଦ୍ଧାଙ୍କ ସଂଖ୍ୟା ଅଧିକ। ସେଥିପାଇଁ ମାମୁନି ଅପେକ୍ଷା ମହକର ମାର୍କ ଟିକେ ଅଧିକ ହୁଏ। ମାମୁନି ବି କିଛି ଖରାପ ମାର୍କ ଆଣେ କ'ଣ? ଏଥର ପଢିବ ତ? ହୁଁ। ଆରେ ମାମୁନି, ଆଜି ମହକର ଜନ୍ମଦିନ, ନାଇଁ କି? ଏତେ ସୁନ୍ଦର ସାଜସଜା ହେଇଛି, କିଏ କରୁଛି? ବାପା। ଆରେ ବା, ବାପା କୁଆଡେ ଗଲେ? ଆସୁଛନ୍ତି। କାଇଁ? ଆରେ, ଆଜ୍ଞା ନମସ୍କାର। କେତେବେଳେ ଆସିଲେ ଆପଣ? ଏବେ ହିଁ ଆସିଲେ। ଆଜି ମହକର ଜନ୍ମଦିନ। ଆଜ୍ଞା ଆଜ୍ଞା। ଦେଖିଲୁ ତୋ ପାଇଁ କଣ ଆଣିଛି। ଆରେ ବା, କାଇଁ, ଦେଖି ଦେଖି ପିଟେଇବା। ଆଁ? ଆରେ ବା, ଆରେ ବା, ମୋବାଇଲ ହେଲା ଆଉ। ଏଥର ମହକ ଅନଲାଇନରେ ପାଠ ପଢିବ, ତୁ ବି ପଢିବୁ, ଆଉ ସାରା ଦୁନିଆକୁ ତା ଜ୍ଞାନରେ ମହକେଇବ। ଓକେ।